ବୋଲଗଡ଼ ବ୍ଲକ ମାଣିକାଗୋଡ଼ା ଗାଁର ଜହରୁଦ୍ଦିନ ଖାଁ ଭଞ୍ଜ ସାହିତ୍ୟ ଆଧାରରେ ରାମାୟଣ ଲେଖି ବେଶ୍ ଚର୍ଚ୍ଚିତ। ଖାଲି ରାମାୟଣ ନୁହେଁ, ହିନ୍ଦୁ ସଂସ୍କୃତିର ଅନେକ କାବ୍ୟର ମଧ୍ୟ ସେ ରଚୟିତା। ଗୀତା ଭାଗବତ ପାଠ ନ କଲେ ତାଙ୍କୁ ନିଦ ହୁଏନି। ଦେଖିବା ଏ ରିପୋର୍ଟ। ଚାଲିବାକୁ ଆଉ ଶକ୍ତି ନାହିଁ, ଆଖିକୁ ଭଲ ଦେଖାଯାଉନି। ଘରେ କୋରାନ ପଢ଼ନ୍ତି, କିନ୍ତୁ ଗୀତା ଭାଗବତ ପାଠ ନ କଲେ ନିଦ ହୁଏନି। ଆମେ କହୁଛୁ ବୋଲଗଡ଼ ବ୍ଲକ ମାଣିକାଗୋଡ଼ା ଗାଁର ଜହିରୁଦ୍ଦିନ ଖାଁଙ୍କ କଥା। ସେ ମୁସଲମାନ ହେଲେ ମଧ୍ୟ ଭଞ୍ଜ ସାହିତ୍ୟ ଆଧାରରେ ରାମାୟଣ ରଚନା କରି ଚର୍ଚ୍ଚାରେ। ଭଞ୍ଜ ସାହିତ୍ୟର ସେ ଜଣେ ବିଦଗ୍ଧ ପାଠକ। ଖାଲି ରାମାୟଣ ନୁହେଁ, ହିନ୍ଦୁ ସଂସ୍କୃତିର ଅନେକ କାବ୍ୟ ରଚନା କରି ସେ ସାଉଁଟିଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି। ଏଇ ମାଣିକାଗଡ଼ାର ପରମ୍ପରାକୁ ଜହିରୁଦ୍ଦିନ ଖାଁ ଯିଏ, ତାଙ୍କୁ ଆମେ ଏବେକାର ଭଞ୍ଜବାଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ସେ କ'ଣ କରନ୍ତି, ତାଙ୍କର ଲେଖାରେ କାବ୍ୟକୁ ତ ଥାଏ। ସିଏ ଜଣେ କାବ୍ୟ ରଚୟକ। ତାଙ୍କର 6-7ଟା କାବ୍ୟ ରଚନା କରାଯାଏ, ଯେମିତି ଝରଣା, ବୈଦର୍ଭୀ। ତ ବୈଦର୍ଭୀକୁ ପବ୍ଲିଶ କରିବାର ଇଏ ସୌଭାଗ୍ୟ ଆମକୁ ମିଳିଥିଲା। କିନ୍ତୁ ଆହୁରି ତାଙ୍କର ଯନ୍ତ୍ରସ୍ଥ ଅଛି। ଇଏ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱବିଖ୍ୟାତ ଏ ଗାଁ। ଏଠି ଭାଇଚାରା ସମ୍ପର୍କ, ହିନ୍ଦୁ ଆଉ ମୁସଲିମ ବୋଲି କିଛି ନାହିଁ, ଭାଇଚାରା ସମ୍ପର୍କ ଅତି ମହାନ ଆଉ ଅତି ଉନ୍ନତ। ନିଜକୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ସୀମିତ ରଖିନାହାନ୍ତି ଜହିରୁଦ୍ଦିନ। ତାଙ୍କ ବିଚାରରେ ମାନବ ଧର୍ମ ହିଁ ଶ୍ରେଷ୍ଠ ଧର୍ମ। 1968ରେ କଳାହାଣ୍ଡିରେ ଚାକିରି କରିଥିବା ବେଳେ ପ୍ରଥମେ ଜହିରୁଦ୍ଦିନ ଝରଣା ଶୀର୍ଷକ କବିତା ରଚନା କରିଥିଲେ। ପରେ ବିଭିନ୍ନ ହିନ୍ଦୁ ପୋଥି ପୁରାଣ ପାଠ କରି କାବ୍ୟ କବିତା ରଚନା କରୁଛନ୍ତି। 1979ରେ ସେ ରଚନା କରିଛନ୍ତି ରାମାୟଣ, ଯାହା ପାଣ୍ଡୁଲିପି ଭାବେ ପଡ଼ି ରହିଛି। ଆମ ବିବାହଘର ପୂର୍ବରୁ ସେ ବହୁତ ଲେଖନ୍ତି ଆଉ ବହୁତ କିଛି ଲେଖିଛନ୍ତି। ତାଙ୍କୁ ବି ହିନ୍ଦୁ ଧର୍ମର ସବୁ ପସନ୍ଦ ଆଉ ସବୁ ଲେଖା ଲେଖି କରିଛନ୍ତି। ଲାଟିନ୍ ଯାଇଥିବେ ଯଦି ତାଙ୍କର ମନେ ପଡିଯିବ, ଆସିକିରି ଲେଖି ପକେଇବେ। ରାତିରେ ଶୋଇବେନି, ଲେଖିବେ ସଦାବେଳେ। ବହୁତ ପରିଶ୍ରମ କରନ୍ତି, ବହୁତ ଲେଖା ଲେଖି, ତାଙ୍କର ସେଥିରେ ବହୁତ ଆଗ୍ରହ ଅଛି। ବହି ଝରଣା ଛାପିଛନ୍ତି ଆଉ କଣ ବୈଦର୍ଭୀ। ସର୍ବଧର୍ମ ସମନ୍ୱୟର ଗାଁ ହେଉଛି ବୋଲଗଡ଼ ବ୍ଲକ ମାଣିକାଗଡ଼ା ଗାଁ, ଯେଉଁ ଗାଁରେ ରହିଛି ହିନ୍ଦୁ ଆଉ ମୁସଲମାନ ମାନଙ୍କର ସ୍ୱତନ୍ତ୍ର ପରିଚୟ। ଆଉ ସେଇ ପରିଚୟକୁ ଆଉ ଟିକେ ଆଗକୁ ନେଇଛନ୍ତି ଏଇ ରାମାୟଣ ରଚୟିତା ଜହିରୁଦ୍ଦିନ। ଆଜି ରାମାୟଣ କାବ୍ୟ ରଚନା କରି ଏବେ ବେଶ ଚର୍ଚ୍ଚାରେ। ମୁସଲମାନ ହେଲେ ବି ହିନ୍ଦୁ ଧର୍ମକୁ ଦେଇଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ବେଗୁନିଆ ବୋଲଗଡ଼ରୁ ଦୁର୍ଗାପ୍ରସାଦ, କଳିଙ୍ଗ ଟିଭି।